ଗୃହିଣୀମାନେ କିଛି ଅଜଣା କଥା ଜାଣିବା ଆବଶ୍ୟକ। ନମ୍ବର 1, ଡାଲି, ତରକାରୀ କିମ୍ବା ଭାତ ଅଧିକ ସିଝିଗଲେ ତାକୁ ଫିଙ୍ଗନ୍ତୁ ନାହିଁ। ଅଟା, ଲୁଣ, ମସଲା, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ ଚକଟି ପରଟା କରନ୍ତୁ, ସୁସ୍ୱାଦୁ ଲାଗିବ। ନମ୍ବର 2, ବଳି ପଡ଼ିଥିବା ଭାତ ବା ଖେଚୁଡ଼ିକୁ ଫିଙ୍ଗି ନ ଦେଇ ସ୍ୱାଦାନୁସାରେ ମସଲା ମିଶାଇ ବଡ଼ି ଭଳି ଖରାରେ ଶୁଖାଇ ରଖନ୍ତୁ। ତେଲରେ ଭାଜି ଖାଇଲେ ସୁସ୍ୱାଦୁ ଲାଗିବ। ନମ୍ବର 3, ତରକାରୀ କିମ୍ବା ଡାଲିରେ ଅଧିକ ପାଣି ହୋଇଗଲେ ଫୋପାଡ଼ି ନ ଦେଇ ସେଥିରେ ଅଟା ଚକଟନ୍ତୁ, ରୁଟି ସୁସ୍ୱାଦୁ ଲାଗିବ। ନମ୍ବର 4, ପରିବା ଚୋପା ଗୁଡ଼ିକୁ ଫୋପାଡ଼ି ନ ଦେଇ ଏଥରେ ଅନ୍ୟ କୌଣସି ଗୋଟିଏ ପରିବା ମିଶାଇ ସିଝାଇ ତାକୁ ଛାଣି ଲୁଣ, ଗୋଲମରିଚ ଗୁଣ୍ଡ ଓ ଲେମ୍ବୁ ରସ ମିଶାଇ ସୁପ୍ କରାଯାଇପାରିବ। ନମ୍ବର 5, ଚାଉଳ ଧୁଆ ପାଣିକୁ କୁଣ୍ଡ ବା ତଳେ ଲଗାଯାଇଥିବା ପନିପରିବା ଗଛ ମୂଳରେ ଦେଲେ ଫଳ ଅଧିକ ହୋଇଥାଏ। ନମ୍ବର 6, ଅଟା ଚଲାଇଲା ପରେ ଚକଡ଼କୁ ଫିଙ୍ଗି ନ ଦେଇ ସେଥିରେ ଦହି, ଲେମ୍ବୁ ରସ, ହଳଦୀ ଓ ଚାମଚେ ମହୁ ମିଶାଇ ମୁହଁରେ ଲଗାନ୍ତୁ। ସିଝିଗଲା ଥଣ୍ଡା ପାଣିରେ ଧୁଅନ୍ତୁ, ମୁହଁର ଚର୍ମ ଉଜ୍ଜଳ ଦେଖାଯିବ। ନମ୍ବର 7, ଭାତ ଗାଳିବା ପରେ ପେଜକୁ ଫୋପାଡ଼ି ନ ଦେଇ ସେଥିରେ ଲେମ୍ବୁ ରସ ମିଶାଇ କେଶ ଧୋଇଲେ କେଶ ମସୃଣ ଓ ଉଜ୍ଜଳ ହୋଇଥାଏ। ନମ୍ବର 8, ଲୁଗାରେ ଉଜାଲା ଦେବା ପରେ ପାଣିକୁ ଫୋପାଡ଼ି ନ ଦେଇ ସେଥିରେ ଘର ପୋଛନ୍ତୁ ବା ଧୁଅନ୍ତୁ, ଘର ସଫା ହେବ। ନମ୍ବର 9, ଅରୁଆ ଭାତର ପେଜକୁ ନୁଗାମଣ୍ଡ ଭାବେ ବ୍ୟବହାର କରିପାରିବେ। ନମ୍ବର 10, ଛେନା ମାରିଲା ପରେ ପାଣିକୁ ଫିଙ୍ଗି ନ ଦେଇ ଛେନା ପାଣି ଦେଇ ଅଟା ଚକଟନ୍ତୁ, ରୁଟି ଓ ପରଟା ଅଧିକ ନରମ ଓ ପୁଷ୍ଟିକର ହେବ। ଏହି ପାଣିକୁ ଡାଲିରେ ମଧ୍ୟ ଦିଆଯାଇପାରିବ। ନମ୍ବର 11, ଚା ଛାଣିଲା ପରେ ଖଦାକୁ ଗଛ ମୂଳରେ ଦିଅନ୍ତୁ, ସାର ଭଳି କାମ କରିବ। ନମ୍ବର 12, ତେନ୍ତୁଳି ଚକଟିଲା ପରେ ଖଦଡ଼ାକୁ ଫୋପାଡ଼ି ନ ଦେଇ ସେଥିରେ ତାୱା ସଫା କରନ୍ତୁ, ଅଧିକ ସଫା ହେବ। ନମ୍ବର 13, ବୋତଲରେ ଥିବା କୌଣସି ପାନୀୟ ବଳିଗଲେ ଫୋପାଡ଼ି ନ ଦେଇ ଟଏଲେଟରେ ବୋଳି କିଛି ସମୟ ପରେ ସଫା କରନ୍ତୁ, ସଫା ହେବା ସହ ଦୁର୍ଗନ୍ଧ ଦୂର ହେବ। ନମ୍ବର 14, ପାଉଁରୁଟି ବଳିଗଲେ କିମ୍ବା ଶୁଖିଗଲେ ଫୋପାଡ଼ି ନ ଦେଇ ଗୁଣ୍ଡ କରି ଘିଅରେ ଭାଜି ବୋତଲରେ ରଖନ୍ତୁ, ତରକାରୀ ରାନ୍ଧିଲା ବେଳେ ମିଶାନ୍ତୁ, ତରକାରୀ ସ୍ୱାଦିଷ୍ଟ ହେବ। ନମ୍ବର 15, ଭାତ ବଳି ପଡ଼ିଲେ ଫିଙ୍ଗି ନ ଦେଇ ସେଥିରେ ସୁଜି, ଲୁଣ, ଦହି ମିଶାଇ ଗ୍ରାଇଣ୍ଡର କରି ଇଟିଲି ପ୍ରସ୍ତୁତ କରନ୍ତୁ, ସ୍ୱାଦିଷ୍ଟ ହେବ।